ଦେସ୍ତାନା ଦୁଇ ସୁଟି ସମୟରେ ସିନେ ନିର୍ମାତା କରଣ ଓ ଅଭିନେତା କାର୍ତ୍ତିକଙ୍କ ମଧ୍ୟରେ ବିବାଦ କଥା ଆପଣ ଜାଣିଥିବେ ନିଶ୍ଚୟ। ହେଲେ ଏବେ ଶୁଣିବାକୁ ମିଳୁଛି ଯେ ସେ ଦୁହିଁଙ୍କ ଝଗଡ଼ା ଶେଷ ହେଇଛି। ଦୁହିଁଙ୍କୁ ନିକଟରେ ଏକା ସାଙ୍ଗରେ ଦେଖିବା ପରେ ଉଭୟଙ୍କ ମଧ୍ୟରେ ମୀମାଂସା ହେଇଥିବା କୁହାଯାଇଛି। କାର୍ତ୍ତିକ ଆର୍ଯ୍ୟନ ରବିବାର ଦିନ କରଣ ଜୋହରଙ୍କ ଘର ବାହାରେ ନଜର ଆସିଥିଲେ। ଏହାପରେ ଉଭୟ ଉଭୟଙ୍କ ସହ କଥା ହେଉଥିବାର ବି ଦେଖିବାକୁ ମିଳିଥିଲା। ଉଭୟଙ୍କୁ ଏକାଠି ଦେଖି ସେମାନଙ୍କ ଭିତରେ ଥିବା ପୁରୁଣା ବିବାଦର ଅନ୍ତ ଘଟିଛି ବୋଲି ଚର୍ଚ୍ଚା ହେଉଛି। କରଣ ଜୋହର ସେହଜାଦା ଫିଲ୍ମ ସମୟରେ ଅଭିନେତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ନିକଟରେ ଏକ ସାକ୍ଷାତକାରରେ ଦୋସ୍ତାନା 2ରୁ ବାହାରିଯିବାକୁ ନେଇ କାର୍ତ୍ତିକ ଆର୍ଯ୍ୟନ ପ୍ରତିକ୍ରିୟା ଦେଇ କହିଥିଲେ, ମୋ ମା ସର୍ବଦା ଶିକ୍ଷା ଦେଇଛନ୍ତି ଯେ ବଡ଼ ଲୋକଙ୍କ ସହିତ ମତଭେଦ ହେଇଥିଲେ ଏ ବିଷୟରେ ଅଧିକ କହିବା ଉଚିତ ନୁହେଁ। ମୁଁ କେବଳ ତାହା ଅନୁସରଣ କରୁଛି ଏବଂ ଏ ବିଷୟରେ କଥା ହେଇପାରିବି ନାହିଁ। ଦୋସ୍ତାନା 2ର ସୁଟିଂ ସମୟରେ ଟିକେ ଅସୁବିଧା ହେଇଥିଲା, ତଥାପି ବି ମୋର କରଣ ଜୋହରଙ୍କ ସହିତ ଭଲ ସମ୍ପର୍କ ଅଛି। ଦୋସ୍ତାନା 2 ସୁଟିଂ ସମୟରେ ହଠାତ୍ ଚର୍ଚ୍ଚା ହେଇଥିଲା ଯେ ନିର୍ମାତା କାର୍ତ୍ତିକ ଆର୍ଯ୍ୟନଙ୍କୁ ଫିଲ୍ମରୁ କାଢି ଦେଇଛନ୍ତି। ଏହି ଚଳଚ୍ଚିତ୍ରଟି ଏହା ପରେ ଅଟକି ଯାଇଛି ଯେ ଆଜି ଯାଏ ନିର୍ମାଣ ହେଇପାରି ନାହିଁ।